ଯୌତୁକରେ ଆସିଲାନି ସୁନା ରୂପା କି ଟଙ୍କା, ଯୌତୁକରେ ଆସିଲା ଗୋରୁ ଛେଳି ଆଉ ହାଣ୍ଡିଆ। ଝିଅ ଘର ନୁହେଁ ବରଂ ବର ଦେଲା କନ୍ୟା ଘରକୁ ଯୌତୁକ। ଦର୍ଶକ ବନ୍ଧୁ, ଆପଣ ବାହାଘରରେ ସୁନା ରୂପା କି ଟଙ୍କା ପଇସା ଯୌତୁକ ଦେଖିଥିବେ, ହେଲେ ଏଠି କିନ୍ତୁ ଯୌତୁକ ଆସିଛି ଏ ଗାଈ, ଏ ଛେଳି ଆଉ ହାଣ୍ଡିଆ। ହଁ ଆଜ୍ଞା, ଏ କୋଉ ରାଜ୍ୟର କଥା ନୁହେଁ, ବରଂ ଆମ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଧନଚତୁରୀ ଗାଁର ଘଟଣା, ଯେଉଁଠି ଝିଅ ନୁହେଁ ବରଂ ପୁଅ ଘର ଯୌତୁକ ଦେଇ ଝିଅକୁ ବାହା ହେଇଛନ୍ତି, ଆଉ ତା ବି ପୁଣି ଏଇ ଗୋରୁ ଗାଈ। କୁହନ୍ତି ପ୍ରଥା ପରମ୍ପରାକୁ ଅନେକ ଲୋକ ଆଜି ବି ଜାବୁଡ଼ି ଧରିଛନ୍ତି, ଆଉ ଏ ପ୍ରଥା ପରମ୍ପରା ଯୋଗୁ ଦେଖିବାକୁ ମିଳିଛି ଏମିତି କିଛି ନିଆରା ଦୃଶ୍ୟ। ଯୌତୁକ ଦେବା ଓ ନେବା ଭୁଲ ହେଇଥିଲେ ସୁଦ୍ଧା ଏଠି ଝିଅ ନୁହେଁ ବରଂ ପୁଅ ଘର ଦେଇଥାନ୍ତି ଝିଅ ଘରକୁ ଯୌତୁକ। କପ୍ତିପଦା ବ୍ଲକ ଧନଚତୁରୀ ଗାଁର ମାନସିଂ ହେମ୍ବ୍ରମଙ୍କ ବଡ଼ ଝିଅ ଲକ୍ଷ୍ମଣ ସୋରେଙ୍କୁ ବିବାହ କରିଥିଲେ। ବାହାଘର ଦିନ ସାନ୍ତାଳୀ ସମ୍ପ୍ରଦାୟର ପରମ୍ପରା ଅନୁସାରେ ବର ପକ୍ଷ କନ୍ୟା ଘରକୁ ଯୌତୁକ ନେଇ ଆସିଥିଲେ। ଯୌତୁକ ଦେଇ ସାରିବା ପରେ ହୋଇଥିଲା ବାହାଘର ଆଉ ନାଚ ଗାନା। ଯୌତୁକ ବାବଦରେ 2ଟି ଗାଈ, ଗୋଟେ ଛେଳି ଆଉ 70 ଟଙ୍କା ଦେଇଥିଲେ ବରଘର ଲୋକେ, ଆଉ ତା ସାଙ୍ଗକୁ 7 କେଜି ଚାଉଳ ଆଉ 8ଟା ହାଣ୍ଡିଆ ହାଣ୍ଡି। ଆମ ପରମ୍ପରାର ଯେମିତି ଅଛି ସେ ଅନୁସାରେ ବାହା ହେଇଛି। ଆମ ପରମ୍ପରାର ଅଛି ଯେ ଆମେ ଯେତେବେଳେ ବାହା ହୁଅ ସେତେବେଳେ 2ଟା ବାଛୁରୀ ଦିଆଯାଏ, ଆଉ 3ଟା ଆମର ଖାଣ୍ଡା କହନ୍ତି ଲୁଗା ସେଇଟା ଦିଆଯାଏ। ତାପରେ ଛେଳି ଗୋଟେ ଦିଆଯାଏ, ଆଉ କଣ ପାଉଣା ପଇସା ଅଛି ସେଗା ମାଝି, ନାୟକେ, ଯୋଗ, ଗଡ଼େତ, ପ୍ରାଣିକ ଏମାନଙ୍କର ଅଛି। ସେଗା ଯେ ଅନୁସାରେ ଅଛି ଯିଏ ଯେତେ ପାଇବା କଥା, 20 ଟଙ୍କା ହଉ 10 ଟଙ୍କା। ଝିଅ ଗୁରୁ 2ଟା, ଛେଳି ଗୋଟେ, ଲୁଗା 5ଟା, 5 କିଲୋ ଚାଉଳ। ତାପରେ ଗ୍ରାମ ଲୋକକୁ ଭୋଜି ଭାତ ଦିଆ ହୁଏ। ଦିଆ ହେଇଛି। ଆପଣ ତାହେଲେ ଝିଅର ବାପା? ହଁ। ଯୌତୁକ ପରେ କଥା କିନ୍ତୁ ଏତିକିରେ ସରି ନଥିଲା, ବରଂ ପୂଜାର୍ଚ୍ଚନା ପରେ ସମସ୍ତେ ଆଦିବାସୀ ଗୀତରେ ଝୁମିବା ସହିତ ଯୌତୁକରେ ଆସିଥିବା ଗୋରୁଙ୍କୁ ପୂଜା କରିଥିଲେ, ଆଉ ଆଦିବାସୀ ନାଚରେ କମ୍ପିଥିଲା ପୁରା ପରିବେଶ। 2ଟା ଗୋରୁ, 5ଟା ଲୁଗା, ଆଉ ଛେଳି ଗୋଟେ, 5 ସେର ଚାଉଳ। ଗୋରୁ 2ଟା, ଛେଳି ଗୋଟେ, ଆଉ ଲୁଗା 8ଟା ଆଣିକି ଆମେ ଏଠି ସବୁ ସମାଧାନ ହେଲା। 7 କିଲୋ ଚାଉଳ, ଆଉ ସେଠି ସେ 20 ଟଙ୍କା ପଇସା। ଉଦଳାରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।